ବନ୍ଧୁଗଣ, ମୁଁ କହିବି ବିଜୁ ବାବୁ ଜଣେ ବ୍ୟକ୍ତି ନଥିଲେ, ସିଏ ଥିଲେ ଜଣେ ଅନୁଷ୍ଠାନ। ତାଙ୍କର ଜୀବନବ୍ୟାପୀ ସଂଗ୍ରାମ ସଂଘର୍ଷ ଯୁଗ ଯୁଗ ପର୍ଯ୍ୟନ୍ତ ସବୁ ସମସ୍ତଙ୍କର ପାଇଁକି ପ୍ରେରଣାର ଉତ୍ସ ହୋଇ ରହିବ। ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି କିଛି ମୂଲ୍ୟବୋଧର ନାମ, ବିଜୁ ପଟ୍ଟନାୟକ ହେଉଛନ୍ତି କିଛି ଆଦର୍ଶର ନାମ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ମହାପ୍ରୟାଣ ଘଟିଲା, ସେତେବେଳେ ଖାଲି ଭାରତ ନୁହଁ, ତିନିଟି ଦେଶରେ ଜାତୀୟ ପତାକାର ଅର୍ଦ୍ଧନମତି ହୋଇଥିଲା। ବନ୍ଧୁଗଣ, ବିଜୁ ବାବୁ ହେଉଛନ୍ତି ଜଣେ ମାନସିକତା, ବିଜୁ ବାବୁ ହେଉଛନ୍ତି ଗୋଟିଏ ବିଚାରଧାରା, ବିଜୁ ବାବୁ ହେଉଛନ୍ତି ଗୋଟିଏ ସୋଚ, ହି ଇଜ୍ ଆନ୍ ଆଇଡିଆ ଇନ୍ କଣ୍ଟିନ୍ୟୁଟି। ସେଥିପାଇଁ ସମସ୍ତେ କୁହନ୍ତି ବିଜୁ ବାବୁ ନ୍ୟାସନାଲ ଲିଡର ନୁହନ୍ତି, ହି ଇଜ୍ ଆନ୍ ଇଣ୍ଟରନ୍ୟାସନାଲ ଲିଡର। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମ ଦେଶରେ ଯେଉଁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଅଛି, ଭାରତ ରତ୍ନ ବିଜୁ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ବିଜୁ ବାବୁ ଇତିହାସ ରଚିବାରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଥରକ ଆମେମାନେ ସମସ୍ତେ ଏଭଳିଆ ଉଦ୍ୟମ କରିବା, ଏଭଳିଆ ପରିଶ୍ରମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ କିଛି କରିଯାଇଛନ୍ତି। ଏଥରକ ଆମର ତାଙ୍କୁ କିଛି ଦେବାର ସମୟ ଆସିଛି। ଏଥରକ ବିଜୁ ବାବୁ ରଚିଥିବା ଇତିହାସକୁ ଏଥରକ ଆମେ ଭାଙ୍ଗିବା ଏବଂ ତାଠୁ ଅଧିକ ସିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇକି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରାଇବା, ଏହି ସଂକଳ୍ପ ଆଜି ନେବାର ସମୟ ଆସିଛି। ଏବଂ ଏହି ସଂକଳ୍ପକୁ ଆଜି ପାଠ କରିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏହା ଆଜି ଶପଥ କରିବା। ଏଥିପାଇଁ ବକ୍ତ ସାଙ୍ଗକୁ ଧନ୍ୟବାଦ।